ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦେଖିବା ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପାର୍ଟନରଙ୍କର ସହିତ କ'ଣ ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି, କେମିତି ତାଙ୍କ ମନର କଥା ଆପଣ ଜାଣିବେ, ତାଙ୍କର ଉଦ୍ଦେଶ୍ୟ କ'ଣ, ସିଏ କ'ଣ ଚାହୁଁଛନ୍ତି, ମୁଁ ପୁରା ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଯଦି ଏ ଭିଡ଼ିଓକୁ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଯେ କ'ଣ ଆପଣଙ୍କ ଜୀବନରେ ଘଟୁଛି ଆପଣ ପାର୍ଟନରକୁ ନେଇକି, ଆପଣ ପାର୍ଟନର ଆପଣଙ୍କ ସହିତ ଯାହା ସବୁ କରୁଛନ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ, ଯଦିଓ ବି ଭୁଲ, ଆଉ ତାର କ'ଣ ସମାଧାନ ବାଟ ହେଇପାରିବ, ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଆପଣ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଆଉ ସେଇଟା ହେଲା କ'ଣ, ଆପଣ ପାର୍ଟନରଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଆଉ ଆପଣଙ୍କ ସହିତ ଯାହା ସବୁ ଘଟଣା ଘଟୁଛି, କେତେ ଦୂର ଆପଣ ତାଙ୍କ ସହିତ କଣ୍ଟିନ୍ୟୁ କରିପାରିବେ କିମ୍ବା ନ କରିପାରିବେ, ସେଇଟା ମୁଁ ପୁରା ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ କହିବି। ମୋର ପର୍ସନାଲ୍ ନମ୍ବର ଦେଇଛି। ଯଦି ବି କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ ପାର୍ଟନରକୁ ନେଇକି, ମୋତେ କଣ୍ଟାକ୍ଟ କରିବେ ଆଉ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ତାର ସଲ୍ୟୁସନ୍, ତାର ରେମେଡ଼ିଜ୍ ଆପଣଙ୍କୁ ଦେବି, ଯେଉଁଟାକି ଆପଣ କମ୍ପ୍ଲିଟ୍ ଭାବରେ ଆପଣ ପାର୍ଟନର ଆଉ ଆପଣ ପାର୍ଟନର ନା ଆପଣଙ୍କର ନିଜର ହେଇକି ରହିବେ, ନା କେବେ ଆପଣ ପାର୍ଟନର ଭିତରେ କେବେ ଅବୁଝାମଣା ହେବ କିମ୍ବା କୌଣସି କଥାର ଅଭାବ ରହିବ। ସେଇଟା ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ କହିବି। ଦେଖନ୍ତୁ, ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଚାହୁଁଛି ଆପଣଙ୍କ ସହିତ ଜଡ଼ିତ ହେଇକି ରହିବା ପାଇଁ। ସେ ଭଗବାନଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ଜଗନ୍ନାଥଙ୍କର ଯାହା କୃପା ଅଛି, ସେଇ ଏଞ୍ଜେଲ୍ସ ମାନଙ୍କର ଯାହା ବ୍ଲେସିଂ ଅଛି, ଏ କାର୍ଡ଼ ମାଧ୍ୟମରେ ଯାହା ବାହାରୁଛି, ମୁଁ ସେଇଆ କହୁଛି। ଆପଣ ପାର୍ଟନରଙ୍କର ମନର କଥା, ମୁଁ କିଛି ସେମିତି ମୋ ମନ ଗଢ଼ା କାହାଣୀ କହୁନାହିଁ। ଆଉ ଟାରୋ କାର୍ଡ଼ ରିଡ଼ିଂରେ ବହୁତ ଆକୁରେଟ୍ ଜିନିଷ ଦେଖିବାକୁ ମିଳେ, ବହୁତ ଭଲ ଭଲ ଜିନିଷ ମିଳେ, ବହୁତ ଠିକ୍ ହୁଏ, ସତ କଥା ହେଇଯାଏ। ଆଉ ଯଦିଓ ଆପଣଙ୍କର ସେମିତି ମନରେ ପ୍ରଶ୍ନ ଅଛି, ମୋତେ କହିବେ। ଦେଖନ୍ତୁ, ଏଇ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କ ପାର୍ଟନର ସହିତ ଖୁବ୍ ଝଗଡ଼ା ହେଇଛି, ବହୁତ ଝଗଡ଼ା ହେଇଛି। କିଛି ମାସ ଭିତରେ, କିଛି ବର୍ଷ ଭିତରେ, କିଛି ଦିନ ଭିତରେ ଯେଉଁ ବହୁତ ଝଗଡ଼ା ହେଇଛି, ଯେତେବେଳେ ଆପଣଙ୍କ ପାର୍ଟନର ସହିତ ଖୁବ୍ ଝଗଡ଼ା ହେଇଛି ଆଉ ସେଇ ଯେଉଁ ଝଗଡ଼ାର ସମାଧାନର ବାଟ ବାହାରି ପାରୁନାହିଁ, ସେ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି, ପର କାହା ଆଉ କାହା ହାତରେ ସେ ଗୋଟେ ନିନ୍ଦା କରୁଛନ୍ତି, ଅପବାଦ କରୁଛନ୍ତି, ବହୁତ ଗାଳି ଗୁଲଜ କରୁଛନ୍ତି। ଯେବେ ବି ଆପଣଙ୍କ ସହିତ କେତେବେଳେ କେମିତି କଥା ହେଲେ, ସେ କମ୍ପ୍ଲିଟଲି ଭାବରେ କ'ଣ କରୁଛନ୍ତି ନା ଆପଣଙ୍କ ସହିତ ସେ ସମ୍ପର୍କ କାଟିଦେବା ପାଇଁ ତାଙ୍କ ମନରେ ଡିସାଇଡ଼୍ କରିଛନ୍ତି। ଆଉ ଏତେ ଝଗଡ଼ା, ଏତେ ସିଭିୟର ଝଗଡ଼ା ଯେ ତାର କିଛି ସମାଧାନ ବାଟ ହେଇପାରୁନି। ଆକ୍ଚୁଆଲି ଆପଣ ଚାହୁଁଛନ୍ତି ଆପଣ ପାର୍ଟନର ସହିତ ରହିବା ପାଇଁ, କେବେ ଚାହୁଁନାହାନ୍ତି ତାଙ୍କୁ ଆପଣ ଭୁଲିଯିବା ପାଇଁ। ବଟ୍ କ'ଣ କରାଯିବ, ଯେବେ ବି ଆପଣ ଯେଉଁ ସମସ୍ୟା ହେଉନା କାହିଁକି, ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି ଆପଣ ପାର୍ଟନର ସହିତ ଗୋଟେ ସେୟାର କରିବା ପାଇଁ ବା ଆପଣଙ୍କ ଭିତରେ ଭଲ ବୁଝାମଣା ରହିବା ପାଇଁ, ନା ସେ ବୁଝୁଛନ୍ତି, ନା ଆପଣଙ୍କୁ ବୁଝାଉଛନ୍ତି, ନା ସେ ସହୁଛନ୍ତି, ନା ସହିବାକୁ ଦେଉଛନ୍ତି। ଆପଣଙ୍କ ଜୀବନ ପୁରା ନାରଖାର ଛାରଖାର ହେଇଗଲାଣି। ଏତେ ଟେନସନ୍ ତାଙ୍କ ପାଇଁ ଆପଣ ନେଉଛନ୍ତି, ସେଇଟା ସତେ ଯେମିତି ଗୋଟିଏ ଭାରି କଷ୍ଟଦାୟକ, ମର୍ମଦାୟକ, ଯେଉଁଟା ଆପଣ ଭାବିପାରିବେନି କାହିଁକି ଏମିତି ହେଉଛି। ଆଉ ସବୁବେଳେ ଆପଣ ଚେଷ୍ଟା କରୁଛନ୍ତି ତାଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଆପଣ ବହୁତ କେୟାର କରନ୍ତି, ବହୁତ ସମ୍ମାନ କରନ୍ତି, ପ୍ରତ୍ୟେକ ଜିନିଷ ତାଙ୍କର ଆପଣ ତାରିଫ କରନ୍ତି। ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ବ୍ୟବହାରରେ ଏତେ ମଳିନ ଆସିଲା କେଉଁଠୁ? ଧୀରେ ଧୀରେ ଯେତେବେଳେ ଆପଣ ଆପଣ ପାର୍ଟନର ଭିତରେ ସବୁ କଥାର ଗୋଟେ ଆଲୋଚନା ଥାଏ, ଗୋଟେ ପର୍ଯ୍ୟାଲୋଚନା ଥାଏ, ସେଇଟା ଆପଣ ବହୁତ ଗୁଡ଼ିଏ କଥା ଚେଷ୍ଟା କରନ୍ତି ଯେ କ'ଣ କରିବା ପାଇଁ ତାଙ୍କ ସହିତ। ପ୍ରତ୍ୟେକ ଜିନିଷ ତାଙ୍କ ସେ ଯାହା ଗୋଟେ ଗଲେ, ଯୁଆଡ଼େ ଗଲେ, ସେ ଆପଣ ସବୁ କୁହନ୍ତି। ଆଉ ଯାହା ଗୋଟେ କଲେ, ତାଙ୍କ ମନରେ ପ୍ରଶ୍ନ ଆସିଲେ, ଯାହା ସବୁ କଥା ସେ ଡିସ୍କସନ୍ କରନ୍ତି। ସିଏ ପୁରା କହି ଚାଲନ୍ତି, କହି ଚାଲନ୍ତି, ଆପଣ ପୁରା ନିରବରେ ଶୁଣି ଚାଲନ୍ତି। ପୁନର୍ବାର ଆପଣ କହିଲେ ବି ସିଏ ବି ଶୁଣନ୍ତି। ଏଇ କିଛି ଦିନ ଭିତରେ ଆପଣ ମାନେ ତାଙ୍କ ଭିତରେ, ଆପଣଙ୍କ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ପବିତ୍ର ଭଲ ପାଇବା ଆଉ ଏତେ ମାନେ ପରସ୍ପର ଭିତରେ ବିଶ୍ୱାସ, ଅମାପ ବିଶ୍ୱାସ, ଅମାପ ଭଲ ପାଇବା, ସତେ ଯେମିତି ଗୋଟିଏ ଭଗବାନଙ୍କର ଆଶୀର୍ବାଦ ପରେ ପରସ୍ପର। ଆମ କଥାରେ ଅଛି ପରା, ମାନେ ମେଡ୍ ଇଚ୍ ଅଦର ଯେଉଁ ଶବ୍ଦ ଅଛି, ପରସ୍ପର ପ୍ରତି ମାନେ ଯେଉଁ ଥିଲା, ଯେଉଁ ବଣ୍ଡିଙ୍ଗ ଥିଲା, ଭଲ କେମିଷ୍ଟ୍ରି ଥିଲା, ସେ ଜିନିଷଟା ବହୁତ କଣ୍ଟିନ୍ୟୁ କରିବା ପାଇଁ ଆପଣ ବହୁତ ଟ୍ରାଏ କରନ୍ତି। ଗୋଟେ କିଛି ଦିନ ଭିତରେ ସବୁ କିଛି ଲିଭିଯାଇ, ସବୁ କିଛି କୁଆଡ଼େ କୁଆଡ଼େ ପଳେଇଛି। ଖାଲି ଅଛି କ'ଣ? ଦୁଃଖ, ଦୁର୍ଦ୍ଦଶା ଆଉ ଅପମାନ। ଆଉ ମାନେ କ'ଣ ମନମନାନ୍ତର ମତାମତାନ୍ତର ସବୁବେଳେ ଚାଲିଛି। କେବେ ଠିକ୍ଠାକ୍, କେବେ ବି ଠିକ୍ଠାକ୍ ହେଇପାରୁନାହିଁ। ଆପଣ ସେ କଥାକୁ ନେଇକି ବହୁତ ବଡ଼ ବଡ଼ ଆକ୍ସନ୍ ନେଇଯାଉଛନ୍ତି, ବହୁତ ବଡ଼ ବଡ଼ ଖରାପ କାମ କରିବା ପାଇଁ ବି ମାନେ ପଛଘୁଞ୍ଚା ଦେଉନାହାନ୍ତି। ଧୀରେ ଧୀରେ ଆପଣ ବହୁତ ବଡ଼ ମାନେ ଆଗକୁ ତାଙ୍କ ସହିତ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ହେଉନା କାହିଁକି, ଯେତେ ଯାହା ହେଉନା କାହିଁକି, ଆପଣ ଚାହୁଁଛନ୍ତି କି ତାଙ୍କ ସହିତ ଗୋଟିଏ ବଣ୍ଡିଙ୍ଗ ଭଲ ରହୁ, କେମିତି ଗୋଟେ ଭଲ ସୁଜୀବନ ଗୋଟେ ଗଠନ ହେଉ। ଆପଣଙ୍କର ଭାରି ଆନ୍ତରିକତା ଇଚ୍ଛା ଆଉ ଆପଣଙ୍କ ମନର ଇଚ୍ଛା ଏଇଟା। ଯେତେବେଳେ ଆପଣ ଇଚ୍ଛା କଥାଟା କହୁଛନ୍ତି ତାଙ୍କୁ, ଆଉ ସିଏ କିଛି ସେ ଇଚ୍ଛାର ଅର୍ଥ କିଛି ବୁଝିପାରୁନାହାନ୍ତି, ଓଲଟି ଆପଣ ଖରାପ ଭାବୁଛନ୍ତି, ଆପଣ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ଆପଣଙ୍କ ସହିତ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆର୍ଗୁମେଣ୍ଟ, ମାନେ ଯୁକ୍ତି ତର୍କ, ଏଇସବୁ କଳି ଝଗଡ଼ା ସୋଦା ମୁଦା ଏଇସବୁ ବାଗରେ ପୁରା ଚାଲିଛି, ପୁରା ସିଭିୟର, ଭୟଙ୍କର, ଯେଉଁଟାକି ଭାବି ହେଉନି ଏସବୁ କ'ଣ ହେଇପାରିବ। ଏତେ ମାନେ ଯାହା ଗୋଟେ ଭାବୁଛନ୍ତି କି ହଁ, ଏଇଟା କରିବା ପାଇଁ, ବଟ୍ ସିଏ ସେତିକି କରେଇ ଦେଉନାହାନ୍ତି। ବହୁତ ଗୁଡ଼ିଏ ଜିନିଷ ନା ଆପଣ ତାଙ୍କୁ ଅପରଚୁନିଟି ଦିଅନ୍ତି ଯେ କେମିତି ଆଉ କେମିତି ଗୋଟେ ଭଗବାନ ଏମିତି ଗୋଟେ କିଛି ମ୍ୟାଜିକ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଭିତରେ ଆଉ ସେମିତି କିଛି ନ ହେଉ। ପରସ୍ପର ଭିତରେ ନା ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ଆଦରତା, ସତେ ଯେମିତି ଗୋଟିଏ କ'ଣ ଭଗବାନଙ୍କର ଗୋଟେ ଲୀଳା, ଭଗବାନଙ୍କର ଗୋଟେ କନେକ୍ଟ ଆପଣଙ୍କ ସହିତ, ଯେଉଁଟାକି ଦେଖିବେ କିଛି ଦିନ ପରେ, କିଛି ମୁହୂର୍ତ୍ତ ପରେ ସବୁ କିଛି ମାନେ ଠିକ୍ଠାକ୍ ହେଇଯାଏ। ଆପଣଙ୍କ ଭିତରେ କଳି ଝଗଡ଼ା ହୁଏ ସତ, ମନମନାନ୍ତର ହୁଏ ସତ, କିନ୍ତୁ ସବୁକିଛି କେଇଟା ମୁହୂର୍ତ୍ତ ଭିତରେ ସବୁ ଠିକ୍ଠାକ୍ ହେଇଯାଏ। କିନ୍ତୁ ଏଇ ଯେଉଁ ଝଗଡ଼ାଟା ଆପଣ କଣ୍ଟିନ୍ୟୁ କରୁଛନ୍ତି, ବହୁତ ମାନେ ବହୁତ ତୀବ୍ର ଯନ୍ତ୍ରଣା, ତୀବ୍ର ଯନ୍ତ୍ରଣାରେ ଆପଣ ଗତି କରୁଛନ୍ତି, ମେଣ୍ଟାଲି ହାରାସ ହେଇଯାଉଛନ୍ତି, ଆପଣଙ୍କୁ କିଛି ଭଲ ଲାଗୁନି। ଧୀରେ ଧୀରେ ଆପଣ ଯାହା କହିଲେ ବି ତାଙ୍କ କଥାରେ ଆପଣ ଏକମତ ହେଉଛନ୍ତି ସତ, କିନ୍ତୁ ମନରେ ସେ କଥାଟା ଆପଣଙ୍କର ମନରେ ରହିଯାଉଛି। ଆପଣ ଯେତେ ଚାହୁଁଛନ୍ତି ତାଙ୍କୁ ବୁଝେଇବାକୁ, ସେ ବୁଝିପାରୁନାହାନ୍ତି। ଭାରି ମାନେ ସେଇ ଯେଉଁ ସମୟଟା ଏତେ ମାନେ ଯେଉଁ ସମୟଟା ଆପଣ ଭାବିପାରିବେନି କାହିଁକି ଆପଣଙ୍କ ସହିତ ଏମିତି ହେଉଛି। ବାର ବାର ଆପଣ ଆପଣ ପାର୍ଟନର ସହିତ ନା କେବେ ନା କେବେ କୌଣସି ପରିସ୍ଥିତିରେ ଏମିତି ହୁଏ ନାହିଁ। ଏବେ ଆଜିକାଲି ବହୁତ ଝଗଡ଼ା, ବହୁତ ମାନେ ସନ୍ଦେହ, ବହୁତ ମାନେ ବିଭିନ୍ନ ପ୍ରକାର, 12 ପ୍ରକାରିଆ 17 ପ୍ରକାରିଆ କଥା କହୁଛନ୍ତି। ଭାବି ପାରୁନାହାନ୍ତି ଆଉ କ'ଣ ସବୁ ହେଇପାରିବ ବୋଲି। ଧୀରେ ଧୀରେ ଆପଣ ଚାହୁଁଛନ୍ତି କି ଆପଣ ପାର୍ଟନର ସହିତ ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରିବା ପାଇଁ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ମନ ଊଣା କରିବେ ନାହିଁ। ମୁଁ ଚାହୁଁଛି ଆପଣଙ୍କ ସହିତ ଜଡ଼ିତ ହୋଇକି ରହିବା ପାଇଁ, ଆପଣ ମୋ ସହିତ ଜଡ଼ିତ ହୋଇକି ରହିବା ପାଇଁ। ଆମେ ଗୋଟେ ପରିବାର ହୋଇକି ରହିବା। ଆପଣଙ୍କର ଯାହା ସମସ୍ୟା ଅଛି, ମୁଁ ତା'ର ପାର୍ଟନରକୁ ନେଇକି ହେଉ, ପାରିବାରିକ ସମସ୍ୟା ହେଉ କି ଆର୍ଥିକ ସମସ୍ୟା ହେଉ, ମୁଁ ପୁରା ଡିଟେଲ୍ କହିବି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସେଥିରେ କେବେ ବି ଊଣା କରିବେ ନାହିଁ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚାହୁଁଛନ୍ତି କି କ'ଣ ତା ମାନେ ସବୁ କଥାର ଗୋଟେ ମାନେ କ୍ଷମା ଥାଏ। ଗୋଟେ ମଣିଷ ତ ଭୁଲ କରିଛି ସତ, ସେ ପ୍ରତ୍ୟେକ ମଣିଷର ସେ ଯେଉଁ ଭୁଲଟା ଆପଣ ସେ ଯାହା ଭୁଲ କରିଚାଲନ୍ତି, ସେ ଭୁଲର କ୍ଷମା ଆପଣ କରିଦିଅନ୍ତି। ଆପଣଙ୍କର ହୃଦୟ ଏତେ ମହାନ ଆଉ ସବୁବେଳେ ତାଙ୍କ ପାଇଁ welcome. ଯେତେ ସେ ଖରାପ କାମ କରନ୍ତୁ ନା କାହିଁକି, ଯେତେ ଆପଣଙ୍କ ସହିତ ଯାହା କରନ୍ତୁ ନା କାହିଁକି, ଆପଣ ତାଙ୍କୁ ଆଦରେଇ ନେଉଛନ୍ତି। ଆପଣ ତାଙ୍କୁ କ'ଣ କରୁଛନ୍ତି? କୋଳେଇ ନେଉଛନ୍ତି। ଆପଣ ତାଙ୍କୁ ସୁନ୍ଦର ଭାବରେ ଆପଣଙ୍କ ହୃଦୟର ଗୋଟେ ଜାଗା ଦେଇଛନ୍ତି। ଆଉ ବଟ୍ ସିଏ ସେଇ ଆପଣ ଯାହା ତାଙ୍କ ପାଇଁ କରୁଛନ୍ତି, ସିଏ ସେଇଟା ଅର୍ଥରୁ କିଛି ବୁଝିପାରୁନାହାନ୍ତି। ଓଲଟି ଆପଣଙ୍କ ସହିତ କଳି ଝଗଡ଼ା ଆଉ ସବୁବେଳେ କ'ଣ ସମ୍ପର୍କ କାଟିଦେବା ପାଇଁ ତାଙ୍କ ମନରେ ସବୁ କଥା ଚାଲିଛି। ଧୀରେ ଧୀରେ ଆପଣ ଯାହା ହେଉନା କାହିଁକି, ଆପଣ ଚାହୁଁଛନ୍ତି, ହଁ, ଯାହା ହେଉଛି ତ ହଉ, ଚାଲନ୍ତୁ ଆଗକୁ ଯିବା। ଆଉ ଯେତେବେଳେ ଚାହାନ୍ତି, ଭଗବାନ ଯାହା ଏଞ୍ଜେଲ୍ସ ମାନଙ୍କର ଅଛି, ଗୋଟେ କନେକ୍ଟ ଅଛି ଆପଣଙ୍କ ସହିତ, କିଛି ବ୍ଲେସିଂ ଅଛି, କିଛିଟା କୃପା ଅଛି, ସେଥିପାଇଁ ନା କିଛି ଗୋଟେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ତାର ସମାଧାନ ଧୀରେ ଧୀରେ ବାଟ ଖୋଲି ଯାଉଛି। ଯେତେବେଳେ ଏଇଭଳିଆ ପରିସ୍ଥିତି ଆପଣଙ୍କର ଦେଇ ଗତି କରୁଛନ୍ତି, କିଛି ଦିନ ଗଲା ପରେ ମାନେ ବୁଝିବାକୁ ତାଙ୍କୁ ଟ୍ରାଏ କରୁଛନ୍ତି ଆଉ ତାଙ୍କୁ ଚାହୁଁଛନ୍ତି ଆପଣ ନିଜର କରି ରଖିବା ପାଇଁ, ତାଙ୍କୁ ଜୀବନସାଥୀ କରି ରଖିବା ପାଇଁ, ସାରା ଜୀବନ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ, ମନରେ ମନ ମିଶାଇ ତାଙ୍କ ସହିତ ଚାଲିବା ପାଇଁ ସାରା ଜୀବନ ଆପଣ ପୁରା ପ୍ରତିଶ୍ରୁତିବଦ୍ଧ, ଯେଉଁଟାକି ଆପଣ ଭଗବାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ କ'ଣ ପ୍ରାଣୟବଦ୍ଧ କରିଛନ୍ତି, ଯେଉଁଟା ଭଗବାନ ପରେ ପ୍ରତିଜ୍ଞା କରିଛନ୍ତି ଯେ ପ୍ରଭୁ, ମୋର ପାର୍ଟନରଙ୍କ ସହିତ ମୁଁ ମୋ ସାରା ଜୀବନ ରହିବି। ନା କୌଣସି ପରିସ୍ଥିତିରେ କେବେ ନା କୌଣସି ଦିନ ବି ତାଙ୍କ ଭିତରେ ଆପଣଙ୍କ ଭିତରେ ଝଗଡ଼ା ନ ହଉ ବୋଲି ଆପଣ ପାର୍ଟନରକୁ ସମ୍ପୂର୍ଣ୍ଣ ଭାବରେ କହି ମାନେ ଭଗବାନଙ୍କ ପାଖରେ ପାର୍ଟନରଙ୍କୁ ନେଇକି କହିଛନ୍ତି। ଠିକ୍ ଅଛି, ଆପଣ କହିଛନ୍ତି ସତ, ଭଗବାନ ଶୁଣିଛନ୍ତି। ଭଗବାନ କେବେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ। ସେଇ ଈଶ୍ୱର କାହା ପ୍ରତି ଅନ୍ୟାୟ କରନ୍ତିନି। ଏ ଦୁନିଆରେ, ଧରାପୃଷ୍ଠ ଦୁନିଆରେ ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କୌଣସିଙ୍କର ମାନେ ସମସ୍ତଙ୍କର ଭଗବାନ ହିସାବ ରଖନ୍ତି। ଈଶ୍ୱର ଜନ୍ମ ଦେଇଛନ୍ତି ମାନେ ସେ ହିଁ ତାଙ୍କର ହିସାବ ରଖିଛନ୍ତି, କିଏ କ'ଣ କରିବ, କାହା କେଉଁଠି କ'ଣ ଅଛି ଆଉ କାହା ଭାଗ୍ୟରେ କ'ଣ ଅଛି ବୋଲି। ଆଉ ସବୁ ଆପଣ ତ ଜାଣନ୍ତି, ସବୁ ବାରେ ଭାଗ୍ୟ ଆଉ ଗୋଟେ ବାରେ। ଯଦି ଆମ ଭାଗ୍ୟରେ ସବୁ କିଛି ଅଛି ନା ଆଉ ଆମର ସବୁ କିଛି ପାଇପାରିବା। ନହେଲେ ଆମେ ଯେତିକି ଆମେ କଷ୍ଟ ପାଉଛେ, ତା ପାଇଁ ଆମେ ବହୁତ ଦୁଃଖ ପାଇବା। ଦେଖନ୍ତୁ, ଯେତେବେଳେ ନିଜର ଗୋଟେ ପ୍ରତିଭା ଥାଏ, ନିଜର ଗୋଟେ ଜ୍ଞାନ ଥାଏ, ନିଜର ଯେତେବେଳେ ଗୋଟେ ପରିଚୟ ଥାଏ, ସମସ୍ତେ ସମସ୍ତେ ଆପଣଙ୍କ ପାଇଁ ଆଉ ବହୁତ ଗୁଡ଼ିଏ କଥା ହେଇଯାଏ। ଠିକ୍ ଅଛି, ଆପଣ ଯାହା ହେଉ ନା କାହିଁକି, ଯେତେବେଳେ ଆପଣ ପାର୍ଟନରଙ୍କ ସହିତ ଆପଣ ଗୋଟେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଫାଇନାଲ୍ ଟଚ୍ ଦେବା ପାଇଁ, ସବୁ କିଛି ଶେଷ କରି ତାଙ୍କ ସହିତ ପୁରା ରହିବା ପାଇଁ, ସେତେବେଳେ ପାର୍ଟନର ନା ଆପଣଙ୍କ ସହିତ ଏକମତ ହେଉନାହାନ୍ତି, ଏଗ୍ରି ହେଉନାହାନ୍ତି। କ'ଣ ଅସୁବିଧା ହେଇଛି ଆକ୍ଚୁଆଲି? ତାଙ୍କ ମନର କଥା କ'ଣ? ସବୁବେଳେ ଗୋଟେ ଯାହା ଗୋଟେ କହିଲେ ସେ ରାଗୁଛନ୍ତି, ରୁଷୁଛନ୍ତି ଆଉ ମଝିରେ ମାନେ ଫୋନ୍ ବ୍ଲକ୍ କରିଦେଉଛନ୍ତି। ଅନ୍ୟ ନମ୍ବରରୁ ଫୋନ୍ କଲା ବେଳକୁ ନମ୍ବର ବିଜି ଦେଖାଉଛି ଆଉ ୱେଟିଂ ଦେଖାଉଛି। କାହିଁକି ଏମିତି ହେଉଛି? ଆକ୍ଚୁଆଲି ରିଏଲ୍ କଥାଟା କ'ଣ? ଆଉ ସବୁକିଛି ରିଏଲ୍ କଥାଟା ଠିକ୍ ଅଛି ଯେ, କିନ୍ତୁ ଯେତେବେଳେ ଆପଣ ଚାହୁଁଛନ୍ତି ତାଙ୍କ ସହିତ ଗୋଟେ କିଛି ଏମିତି କ'ଣ ଯେଉଁଟାକି ଚାହୁଁଛନ୍ତି କି ତାଙ୍କ ବିନା ଆପଣ ଜୀବନ ଅଧା ବୋଲି, ଆଉ ତାଙ୍କ ବିନା ଆପଣ ରହିପାରୁନାହାନ୍ତି ବୋଲି, ତାଙ୍କ ଛଡ଼ା ଆପଣ ଏଇ ଧରାପୃଷ୍ଠ ଦୁନିଆରେ କେହି ଭଲ ମଣିଷ ନାହାନ୍ତି ବୋଲି, କେହି ସପୋର୍ଟିଭ୍ ମଣିଷ ନାହାନ୍ତି ବୋଲି, ଆପଣ ଆଗଭର ହେଇକି ତାଙ୍କ ସହିତ କ'ଣ କରୁଛନ୍ତି? ଆଗକୁ ଆଗକୁ ଯିବା ପାଇଁ ଟ୍ରାଏ କରୁଛନ୍ତି। ଧୀରେ ଧୀରେ ଆପଣ ଆପଣ ପାର୍ଟନର ସହିତ ଗୋଟିଏ ସୁନ୍ଦର ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଛନ୍ତି, ବଟ୍ ସିଏ ସେତିକିଟା କୋଅପରେଟ୍ କରୁନାହାନ୍ତି। ଧୀରେ ଧୀରେ ଓଲଟି ଆପଣଙ୍କୁ ସେ କ'ଣ କରୁଛନ୍ତି ନା ଠିକ୍ କଥାଟା କହୁନାହାନ୍ତି। ଯେତେବେଳେ ଆପଣ ତାଙ୍କଠୁ ଠିକ୍ କଥାଟା ପାଇବା ପାଇଁ କଷ୍ଟ ହେଉଛି, ସେତେବେଳେ ନା ଆଉ ଗୋଟେ କିଛି ଭଲ ଲାଗୁନି। ଆଉ ଯେତେବେଳେ ତାଙ୍କ କଥାରେ, କୌଣସି କଥାରେ ତାଙ୍କର କିଛି ରହୁନାହିଁ, କୌଣସି କଥାରେ ତାଙ୍କର କିଛି ସଠିକ୍ କଥାଟା ପାଉନାହାନ୍ତି, କାରଣ ତାଙ୍କ କଥାରେ କିଛି କ୍ଲାରିଟି ମିଳୁନାହିଁ, ସତ୍ୟତା କିଛି ପାଉନାହାନ୍ତି, ସେତେବେଳେ ଧୀରେ ଧୀରେ ଆପଣ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି। ଧୀରେ ଧୀରେ ଆପଣ ଆଉ କ'ଣ କରିବା, ଆଉ ସେଥିପାଇଁ ଆପଣ ବହୁତ ଚିନ୍ତାମଗ୍ନ ଅଛନ୍ତି। ଆଉ ଦିନ ପରେ ଦିନ ଗଡ଼ି ଯାଉଛି, ମାନେ ମାସ ପରେ ମାସ ଗଡ଼ି ଯାଉଛି, ବର୍ଷ ପରେ ବର୍ଷ ଗଡ଼ି ଯାଉଛି, ବଟ୍ ପାର୍ଟନରଙ୍କର ମନ ବଦଳୁ ନାହିଁ। ଯେତେବେଳେ ଏମିତି ସିଚୁଏସନ୍ ଆସିକି ପହଞ୍ଚୁଛି, ଆଉ ସେଇ ସିଚୁଏସନ୍ଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ଆଲା ମାନେ ପୁରା କ'ଣ ଆଗଭରା ହେଇଯାଉଛନ୍ତି। ଆପଣ ଚାହୁଁଛନ୍ତି ଏଇ ସିଚୁଏସନ୍ କେମିତି ବଦଳି ଯାଉ, ଏ ଖରାପ ସିଚୁଏସନ୍ ପଳଉ, ଭଲ ସିଚୁଏସନ୍ ପଳେଇ ଆସୁ, ସବୁକିଛି ପରିବର୍ତ୍ତନ ହେଇଯାଉ, ଆପଣଙ୍କ ଜୀବନ ସେଇ ସୁଖମୟ ଗୋଟେ ଅନ୍ଧକାରମୟରୁ ଆଲୋକମୟକୁ ଯାଉ, ଗୋଟେ ଦୁଃଖମୟରୁ ଗୋଟେ ସୁଖମୟ ଆଡ଼କୁ ଗତି କରୁ। ସେଇଟା ଆପଣଙ୍କର ଇଚ୍ଛା, ଆପଣଙ୍କର ଆଶା, ଆପଣଙ୍କର ଆକାଂକ୍ଷା। ବଟ୍ ସେଇ ଆଶା, ଇଚ୍ଛା ଆଉ ଯେଉଁ ଆକାଂକ୍ଷା ରହିଛି, ସେଇଟା ଆପଣଙ୍କର ଫୁଲଫିଲ୍ କରିବା ପାଇଁ ଆପଣ ବହୁତ କସରତ କରୁଛନ୍ତି। ଠିକ୍ ଅଛି, ଆପଣ କସରତ କରୁଛନ୍ତି। ସେ ପରିସ୍ଥିତି ନିଶ୍ଚିନ୍ତ ଦିନେ ନା ଦିନେ ବଦଳିବ। ନିଶ୍ଚିନ୍ତ ସେ ପରିସ୍ଥିତି ଆପଣଙ୍କୁ ଗୋଟେ ଭଲ ପୋଜିସନରେ ନେଇକି ପହଞ୍ଚେଇବ। ସେଇ ପରିସ୍ଥିତି ଆଉ କେବେ ରହିବ ନାହିଁ। ସମୟଟା ଠିକ୍ ନଥାଏ। ଆଜି ଆପଣଙ୍କର ପରିସ୍ଥିତି ଖରାପ ଅଛି, କାଲି ମେ ବି ଭଲ ହେଇପାରେ। କାଲି ମେ ବି ଖରାପ ହେଇପାରେ, ତା ଦିନ ଭଲ ହେଇପାରେ। ସମୟ ଏକ ହଁ, ପରିବର୍ତ୍ତନଶୀଳ। ଆଉ ଆଜି ଏଇ ଦୁନିଆରେ ଯିଏ ବି, ଏ ଦୁନିଆରେ ଯିଏ ବି ଆଜି ବଞ୍ଚିଛି, ତାର ସବୁଦିନ ଯେ ଦୁଃଖ ଅଛି ତାର ମାନେ ନାହିଁ। ତାର ବି ଦିନେ ଦିନେ ସୁଖ ଆସିବ, ତାର ବି ଦିନେ ନା ଦିନେ ଆଉ ସବୁ କିଛି ଗୋଟେ ପରିସ୍ଥିତି ବଦଳିଯିବ। କେଇଟା ମୁହୂର୍ତ୍ତରେ ସବୁ କିଛିର ମାନେ ବଦଳି ଯାଇ ଗୋଟେ ସୁଖମୟ ଜୀବନ ବିତେଇବ ଆପଣ। ଆଉ ଗୋଟେ କଥା ହେଲା କ'ଣ, ଆମ ଜୀବନରେ ଯାହା ଯାହା ସବୁ ଅଛି ନା, ଆଉ ସେଇ ଜିନିଷ ଗୁଡ଼ାକ ଆପଣ ଚଏସ୍ କରି ଚାଲିଛନ୍ତି। ଦେଖନ୍ତୁ, ଆମର ଗୋଟେ ଆମେ ଏମିତି ଏକ ପରିସ୍ଥିତିରେ ଅଛେ, ଆମ ପାର୍ଟନରକୁ ନେଇକି ଗୋଟେ ମାନେ ଗୋଟିଏ ମାନେ କ'ଣ ଚାରି ଛକିରେ ରହିଯାଇଛି। ଗୋଟେ ମଝିରେ ମାନେ ଗୋଟେ ଚାରି ଛକି ଆପଣ ଜୀବନରେ ସୃଷ୍ଟି ହେଇଛି। ଚାରି ଛକି ଜୀବନରେ ସୃଷ୍ଟି ହେଇଛି, ଆପଣ ସେ ମଝିରେ ଅଛନ୍ତି। ଆପଣ ଜାଣିପାରୁନାହାନ୍ତି ଡାହାଣକୁ ଯିବେ କି ବାଁକୁ ଯିବେ, ସାମ୍ନାକୁ ଯିବେ ନା ପଛକୁ ଆସିବେ, କେଉଁଠି ବିପଦ ଅଛି, କେଉଁଠି ଭଲ ଅଛି, କେଉଁଠି ଖରାପ ଅଛି, କେଉଁଠି କିଛି ବି ନାହିଁ ହେଲା, ଯେଉଁଟାକି ଆପଣ କିଛି ଡିସାଇଡ଼୍ କରିପାରୁନାହାନ୍ତି। କୌଣସି ଏମିତି ଏକ ପରିସ୍ଥିତି ଆସି ପହଞ୍ଚି ଯାଉଛି, ଯେଉଁଟାକି ଚାରି ଛକିରେ ପହଞ୍ଚିଲା ଭଳିଆ ଆପଣଙ୍କୁ ଫିଲ୍ ହେଉଛି। ନା ଆଗକୁ ଯିବେ, ନା ପଛକୁ ଯିବେ, ନା ଡାହାଣକୁ ଯିବେ, ନା ବାଁକୁ ଆସିବେ। ଏଇଭଳିଆ ପରିସ୍ଥିତି କ୍ରିଏଟ୍ ହେଉଛି। କ'ଣ କରାଯିବ? ଆଉ ସେଇଠି ଆପଣ କିଛି ବି ଚିନ୍ତା କରିପାରୁନାହାନ୍ତି। ସେଇଠି ଆପଣଙ୍କର ଡିସିସନ୍ଟା ଭୁଲ ହେଇଯାଉଛି। ଯେତେବେଳେ ଡିସିସନ୍ ଭୁଲ ହେଇଯାଉଛି, ସବୁକିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଯାଉଛି। ଆଉ କ'ଣ କରାଯିବ? ସେଇ କେଇଟା ମୁହୂର୍ତ୍ତ ଭିତରେ ସବୁକିଛି ଆପଣଙ୍କର ହଜିଯାଉଛି, ସବୁକିଛି ମାନେ ଲିଭି ଯାଉଛି। କ'ଣ କରାଯିବ? ଠିକ୍ ଅଛି, ଯଦି ବି କିଛି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏମିତି ଆପଣ ପାର୍ଟନର ନେଇକି ସମସ୍ୟା ଦେଖାଯାଉଛି, ମୋତେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଯାହା ବି ମୋର ଅଛି, ତାର ରେମେଡ଼ିସ୍ ଅଛି, ତାର ବିକଳ୍ପ ବାଟ ଅଛି। ଆପଣ ପାର୍ଟନର ସହିତ କେମିତି ଭଲ ପଡ଼ିବ, କେମିତି ଅସୁବିଧା ନ ହେବ, ସେ ବାବଦରେ ମୁଁ ଆପଣଙ୍କର ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ କହିବି। ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଭିଡ଼ିଓଟି ଏତେ ସମାପ୍ତ କଲି, ରହିଲି। ଧନ୍ୟବାଦ, ନମସ୍କାର।